ମାଣବସା ଗୁରୁବାର ହେଉ କିମ୍ବା ଶାମ୍ବ ଦଶମୀ ହେଉ, ଯେକୌଣସି ପର୍ବ ଆସିଲେ ଆମ ଘରେ ପିଠାପଣା ବନାଯାଏ। ସେଥିମଧ୍ୟରୁ ଆରିସା ପିଠା ଅନ୍ୟତମ। ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ଚ୍ୟାନେଲ୍ MC Odia କିଚେନ୍କୁ। ଆଜି ଆମେ ବନେଇବା ସବୁ ଓଡ଼ିଆଙ୍କର ପ୍ରିୟ ଓଡ଼ିଶା ଫେମସ୍ ଆରିସା ପିଠା। ଆଜିର ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଦେଖିନେବା ଏହିସବୁ ପିଠା ପାଇଁ କ'ଣ ସବୁ ଜିନିଷ ଆବଶ୍ୟକ ଓ କିପରି ଭାବରେ ଏହି ପିଠାକୁ ଆମେ ଘରେ ବନେଇ ପାରିବା। ଏହି ପିଠା ବନେଇବା ପାଇଁ ଚାଉଳ ଆବଶ୍ୟକ, ଗୁଡ଼ ଆବଶ୍ୟକ, ଚିନି ମଧ୍ୟ ନେଇପାରିବେ ଓ ଛାଣିବା ପାଇଁ କିଛି ତେଲ କିମ୍ବା ଘିଅ। ଏହିସବୁ ଜିନିଷ ଏହି ପିଠା ପାଇଁ ଆବଶ୍ୟକ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ 500 ଗ୍ରାମର ଚାଉଳକୁ 5ରୁ 6 ଘଣ୍ଟା ଭିଜେଇ ସାରିଲା ପରେ ସମ୍ପୂର୍ଣ୍ଣ ଗୋଟେ ଦିନକୁ ଏମିତି ଫ୍ୟାନ୍ ତଳେ ଶୁଖେଇ ରଖିଦେଲି। ଆପଣ ଖରାରେ ଜମା ଆପଣମାନେ ଖରାରେ କେବେ ବି ୟାକୁ ଶୁଖେଇବେନି। ଖରାରେ ଶୁଖେଇଲେ ପିଠା ହେବନି, ଖୋଲିଯିବ। ତାପରେ ମୁଁ ଏ ଚାଉଳ ଯେଉଁ ଶୁଖେଇକି ରଖିଥିଲି, ଏ ଚାଉଳକୁ ଏବେ ଗୋଟେ ମିକ୍ସିଂ ଜାର୍ରେ ଦେଇକି ତାକୁ ଭଲ ଭାବେ ପାଲିସ୍ କରିକି ବାଟି ନେବା। ଖଦଡ଼ା ବି ରଖିବେନି। ଖଦଡ଼ା ବି ରଖି ଥିବ ଯଦି, ଆପଣମାନେ ତାକୁ ଚଲେଇକି କରିପାରିବେ। ତାପରେ ମୁଁ 500 ଗ୍ରାମର ଚାଉଳ ନେଇଥିଲି, ସେଥିପାଇଁ 500 ଗ୍ରାମର ଗୁଡ଼ ନେଇଛି। ଗ୍ୟାସ୍ରେ ଗୋଟେ ଡେକ୍ଚିରେ ମୁଁ 500 ଗ୍ରାମର ଗୁଡ଼ ନେଇକି ତାକୁ ଏମିତି ଘାଣ୍ଟି ନେବା। ଗୁଡ଼କୁ ଭଲ ଭାବରେ ଘାଣ୍ଟି ନେବା, ଯେମିତି ଗୁଡ଼ଟି ଏମିତି ସବୁବେଳେ ଘାଣ୍ଟୁଥିବା, ଗୁଡ଼ଟି ଯେମିତି ତଳେ ନ ଲାଗିବ। ତାକୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଗୁଡ଼କୁ ଏମିତି ଘାଣ୍ଟି ନେବା। ସେ ପର୍ଯ୍ୟନ୍ତ ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଆମର ପାଗ ନ ହୋଇଛି। କିଛି ସମୟ ହୋଇଗଲାଣି। ଚାଲନ୍ତୁ ଦେଖିନେବା ଆମର ପାଗ ହେଲା କି ନାହିଁ। ମୁଁ ଏଠି ପକେଇକି ଦେଖି ନେଉଛି ଯେ ହେଇଛି ନା ନାହିଁ। ହାତକୁ ଅଠା ଅଠା ଲାଗିଲେ ଆପଣମାନେ ଜାଣିବେ ହେଇଗଲା ବୋଲି। ତାପରେ ଆପଣ ଟପକିନା ମହୁ ଭଳିଆ ଯଦି ଏମିତିକା ମୋ ପ୍ରୋସେସ୍ରେ ପଡ଼ୁଥିବ, ତାହେଲେ ଜାଣିବେ ଯେ ପାଗ ହେଇଯାଇଛି। ପାଗଟି ହୋଇଯାଇଛି, ତେଣୁକରି ଆମେ ଡଙ୍କିରେ ଅଳ୍ପ ଅଳ୍ପ କିରି ସବୁ ଧୀରେ ଧୀରେ କିରି ସେଥିରେ ପକାଇବା। ଏକକାଳୀନ ଚାଉଳ ଗୁଣ୍ଡକୁ ଆପଣମାନେ ପକାଇବେନି, ଅଳ୍ପ ଅଳ୍ପ କି ପକାଇବେ, କାରଣ ଏକ ପକାଇଲେ ଘାଣ୍ଟି ହେବନି ଭଲସେ। ଏବଂ ଅଳ୍ପ ଅଳ୍ପ କି ଆପଣ ପକାଇ ନେବେ। ଯେପରି ଡଙ୍କି ଡଙ୍କିକି ମୁଁ ଆପଣ ପକାଉଛି, ଆପଣ ଡଙ୍କିରେ ହେଉ, ଗିନାରେ ହେଉ, ଏମିତି ପକାଇକି ତାକୁ ଭଲସେ ଚାରିପଟୁ ଘାଣ୍ଟି ନେବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିଥିବେ, ହାଇ କରିବେନି। ହାଇ କଲେ ତଳେ ଲାଗିଯିବ। ଦେଖନ୍ତୁ, ଏବେ ହେଇଯାଇଛି ସମ୍ପୂର୍ଣ୍ଣ ପାଗଟି ଆମର ପିଠା ପ୍ରସ୍ତୁତ କରିବା ପାଇଁ। ମୁଁ ତାକୁ ଗୋଟେ ଥାଳିକୁ କାଢ଼ି ନେଉଛି। ଥାଳିକୁ କାଢ଼ି ନେଲା ସାରିଲା, ଥଣ୍ଡା ହୋଇସାରିଲା ପରେ ଆପଣମାନେ ତାକୁ ଗଢ଼ିବେ। ଗରମ ଥିବା ଅବସ୍ଥାରେ ଗଢ଼ିବେନି, ହେବନି। ସେ ପୁରା ସମ୍ପୂର୍ଣ୍ଣ ଆମର ଖଳିଟି ଥଣ୍ଡା ହୋଇସାରିଲା ପରେ ତାକୁ ଏମିତି ହାତରେ, ଯେମିତି ପୁରୀ ଆମେ କରିବା ପାଇଁ ଯେଡ଼ିକି ଯେଡ଼ିକି ଗୁଲା ନେଉଛେ, ସେଡ଼ିକି ସେଡ଼ିକି ଗୁଳା ନେଇକି ଆମେ ହାତରେ ଚାରିପଟକୁ ସ୍ପ୍ରେଡ଼ କରିକି କରିନେବା। ଆଙ୍ଗୁଠିରେ ଏମିତି ଚାରିପଟକୁ ଆପଣମାନେ ସ୍ପ୍ରେଡ଼ କରିକି କରିନେବେ। ଦେଖନ୍ତୁ, ମୋର ଏବେ ଚାରି ପାଞ୍ଚଟି ହୋଇଯାଇଛି। ମୁଁ ଚୁଲିରେ ଗୋଟେ କଡ଼େଇରେ ତେଲ ନେଇଥିଲି। ତେଲଟି ସମ୍ପୂର୍ଣ୍ଣ ଗରମ ହୋଇସାରିଲା ପରେ ଆପଣ ସେଇ ଯେଉଁ ରଖିଥିବେ ପିଠା ତିଆରି କରିକି, ତାକୁ ପକାଇ ନେବା। ପକାଇକି ତାକୁ ପିଠାଟି brown colour, golden brown colour ହେଲା ପର୍ଯ୍ୟନ୍ତ ତାକୁ ଛାଣୁଥିବେ। ଏବେ ଆମର ପିଠାଟି ଦେଖନ୍ତୁ ହେଇଯାଇଛି। ଆପଣ ଏହି ସମୟରେ ଜାଳକୁ ବେଶୀ ଜୋରରେ ଜାଳିବେନି। ଧୀରେ ଧୀରେ ଗ୍ୟାସ୍, ଯଦି ଗ୍ୟାସ୍ରେ କରୁଛନ୍ତି, ଫ୍ଲେମ୍କୁ ଲୋରେ, ଲୋ ଟୁ ମିଡ଼ିୟମ୍ରେ ରଖିବେ। ଧୀରେ ଧୀରେ କରିକି ପିଠାକୁ ଆପଣମାନେ ଏମିତି ଛାଣି ନେବେ। ଦେଖନ୍ତୁ, ପିଠାଟି ହେଇଯାଇଛି, ବଢ଼ିଆ ସୁନ୍ଦର ବି ଦେଖାହେଉଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ସବୁ ପିଠାକୁ ଏମିତି ଛାଣି ନେବେ। ଧୀରେ ଧୀରେ କି ଗୁଳା କରିକି ଚାରିପଟକୁ ସ୍ପ୍ରେଡ଼ କରିକି, ହାତରେ ଗୋଟେ ପୁରୀ ଯେମିତି କରନ୍ତି ଗୁଳା, ସେମିତି ଗୁଳା କରିକି ଚାରିପଟକୁ ସ୍ପ୍ରେଡ଼ କରିକି ତାକୁ ଆମେ ପିଠା ପ୍ରସ୍ତୁତ କରିବା। ଆଉ ତେଲଟି ଭଲ ଭାବରେ ଗରମ ହୋଇଗଲେ କଡ଼େଇରେ ତେଲରେ ପକାଇକି ତାକୁ ଛାଣିଦେବା। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। ଘିଅରେ କଲେ ପିଠାଟି ଟିକେ ଟାଣ ଟାଣ ହୋଇଥାଏ। ରିଫାଇନ୍ ତେଲରେ କରନ୍ତୁ, ପିଠାଟି ନରମ ସଫ୍ଟ ମଧ୍ୟ ହେବ। ତ ମୁଁ ଏମିତି କରିକି ସବୁଯାକ ପିଠା ଛାଣି ନେଇଗଲି। ଦେଖନ୍ତୁ, ପିଠାଟି ଏବେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ମଝିରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ପିଠାର ସବୁ କଞ୍ଚା ନାହିଁ, ପିଠାଟି ହେଇଯାଇଛି। ଦେଖନ୍ତୁ, ଏମିତି ରହିବ। ଆପଣମାନେ ଏହାକୁ ଗରମ ହେଉଥିବା ଅବସ୍ଥାରେ ବି ଖାଇବେନି। ଥଣ୍ଡା ହୋଇଗଲା, ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେଇକି, ପିଠାଟି ବହୁତ ଦିନ ରହିଥାଏ। ଆପଣ ଥଣ୍ଡା ହୋଇଗଲେ ତାକୁ ଖାଇବେନି, ଖାଇନେବେ। ଦେଖନ୍ତୁ, ପିଠାଟି ମୋର ବହୁତ ସଫ୍ଟ ହୋଇଛି। ଆପଣମାନେ ଘରେ ଥରେ ନିଶ୍ଚିନ୍ତ ଏମିତି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ବି ଜଣାଇବେ। ଖରାପ ଲାଗିଥିଲେ ମଧ୍ୟ ବି ଜଣେଇବେ। ରହିଲି, ନମସ୍କାର। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ